ପୁଣି ଗୋଟେ ଭଲ ଖବର ପିଲାମାନେ ଆସିଛି ତୁମ ପାଇଁ। ଏଇଟା ହାୟର ଏଜୁକେସନ ଡିପାର୍ଟମେଣ୍ଟର ଚିଠି। ଦେଖ ପିଲାମାନେ, ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ଲ୍ୟାପଟପ୍ ଆଗରୁ, ତେଣୁ ଏବେ ବର୍ତ୍ତମାନ ଚିଠି ଛଡ଼ାଯାଇଛି। କ'ଣ ମେରିଟୋରିଅସ୍ ଷ୍ଟୁଡେଣ୍ଟ ଯେଉଁମାନେ କି 70-80% ଉପରେ ରଖୁଥିଲେ ସେମାନଙ୍କୁ ଲ୍ୟାପଟପ୍ ଦିଆଯାଉଥିଲା, ବର୍ତ୍ତମାନ ଆଉ ଲ୍ୟାପଟପ୍ ପିଲାମାନେ ମିଳିବନି, ତୁମକୁ କ୍ୟାସ୍ ମିଳିବ। ବହୁତ ବଢ଼ିଆ ଶୁଭ ଖବର, ଯେଉଁ କ୍ୟାସ୍ କି ତୁମେ ଲ୍ୟାପଟପ୍ ପାଇଁ ବ୍ୟବହାର କରିପାର କିମ୍ବା ତୁମର କୌଣସି ଜୀବନ କୌଶଳରେ ବ୍ୟବହାର କରିପାର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନୁଯାୟୀ 2020-21 ଏଇଟା ଲାଗୁ ହେଲା। କ'ଣ ତେଣୁ 30,000 ଟଙ୍କା କ୍ୟାସ୍ ମିଳିବ। ଦେଖ ପିଲାମାନେ, ଯେଉଁ 12th ପାସ୍ ଆଉଟ୍ ମେରିଟୋରିଅସ୍ ଷ୍ଟୁଡେଣ୍ଟ ଯେଉଁ 6 ବର୍ଷ ଧରି ଆଜିକୁ 2013 ଚାଲି ଆସୁଥିଲା, ସମସ୍ତଙ୍କୁ 6 ବର୍ଷ ଧରି ମିଳିଛି ଲ୍ୟାପଟପ୍। ବର୍ତ୍ତମାନ ସେଟା ଲ୍ୟାପଟପ୍ ବଦଳରେ 30,000 ଟଙ୍କା ଡିଷ୍ଟ୍ରିବ୍ୟୁସନ୍ ହେବ, ସିଧା ସିଧା ତୁମର ଖାତାକୁ ଯିବ। ପିଲାମାନେ, ତୁମର ଖାତାକୁ ଯିବ, ତୁମକୁ ସେଥିପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ପ୍ଲସ୍ ଟୁ ପରେ ପରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। 30,000 ଟଙ୍କା ପିଲାମାନେ, 30,000 ଟଙ୍କା 2020-21 ଏଇଟା ଆରମ୍ଭ ହେଉଛି। ତୁମମାନେ ପିଲାମାନେ ଯେଉଁମାନେ ବି ପରିଶ୍ରମ କରୁଛ, ନିହାତି ଲେଖିରଖ ଯେ 30,000 ଟଙ୍କା ପୁରସ୍କାର, ଯେଉଁଟାକି ତୁମେ ଲ୍ୟାପଟପ୍ କିଣିପାର କି କିଛି ବି କିଣିପାର। 15,000 ଷ୍ଟୁଡେଣ୍ଟସ୍କୁ ଦିଆଯିବ ପିଲାମାନେ, ଏ 15,000 ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆଯିବ 30,000 ଟଙ୍କା। CHSE ଓଡ଼ିଶାରୁ ପାସ୍ କରିଥିବା ଦରକାର। ଏ 12th ରେଜଲ୍ଟ ପରେ ସେମାନେ ଆପ୍ଲାଏ କରିପାରିବେ। ଭୋକେସନାଲ ଷ୍ଟୁଡେଣ୍ଟ, ସାଂସ୍କୃତ ଷ୍ଟୁଡେଣ୍ଟ, ଉପଶାସ୍ତ୍ରୀ ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ। 45 କୋଟି ଟଙ୍କା ଏ ପାଇଁ ଆଲୋକେସନ୍ ହୋଇଛି। ତେଣୁ ପିଲାମାନେ ସାମ୍ସ ଡାଟାବେସ୍ରେ ଯାଇ ସେମାନେ ଆପ୍ଲାଏ କରିବେ। ଯେଉଁମାନେ 2020ରେ ସେମାନେ ପାସ୍ କରିଥିଲେ ପିଲାମାନେ, 2020ର ପିଲାମାନେ 18 ମାର୍ଚ୍ଚ 2021 ଭିତରେ ସେମାନେ ତାଙ୍କର ଡାଟାକୁ ଅପଲୋଡ଼ କରିପାରିବେ DHEODISHA.GOV.IN ଏଇଟିକୁ ଯାଇକରି ଡାଟାବେସ୍ରେ ଅପଲୋଡ଼ କରିବେ। ତେଣୁ 18 ମାର୍ଚ୍ଚ ଭିତରେ ସମସ୍ତେ ଆପ୍ଲାଏ କରିବେ। ତେଣୁ 18 ମାର୍ଚ୍ଚ www.DHE.ODISHA.GOV.INରେ ଯାଇ ସମସ୍ତ ଇନଫର୍ମେସନ୍ ସେମାନେ ପାଇପାରିବେ। କେମିତି କେମିତି ଆପ୍ଲାଏ କରିବେ ମୁଁ ମଧ୍ୟ କହିବି ପିଲାମାନେ କେମିତି କେମିତି ଆପ୍ଲାଏ କରିବେ। ତେଣୁ 2020 ସମସ୍ତଙ୍କୁ ପିଲାମାନେ ଏଇଟାକୁ ସେୟାର କରିବ, କାହିଁକିନା ସମସ୍ତେ ଜାଣନ୍ତୁ ଯେ 2020 ମସିହାରେ ଯେଉଁମାନେ ପାସ୍ କରିଛନ୍ତି ସେମାନେ ଲ୍ୟାପଟପ୍ ପାଇବେନି, ସେମାନେ ପାଇବେ 30,000 ଟଙ୍କା। ଯଦି କିଛି ଅସୁବିଧା ହୁଏ, ସେଠି ଡିଫିକଲ୍ଟି ଓ ପ୍ରୋବ୍ଲେମ୍ ହୁଏ କୌଣସି ଆପ୍ଲାଏ କରିବା ପାଇଁ, ତେଣୁ କ'ଣ ମେଲ୍ କରିବେ କାହାକୁ ନା ଲ୍ୟାପଟପ୍ DVTHelpDesk@gmail.com କଣ୍ଟାକ୍ଟ କରିବେ। ପିଲାମାନେ କ'ଣ କ'ଣ କେମିତି ଆପ୍ଲାଏ କରିବା ମୁଁ କହିଦେଉଛି ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପ୍ରୋସିଡ଼ିଓର ଅଛି। ଭିଜିଟ୍, ତୁମେ କ'ଣ କରିବ, SAMSODISHA.GOVERNMENT.IN ଏଇଟାକୁ ଭିଜିଟ୍ କରିବ। ଏଇ ତାପରେ କ'ଣ କରିବ, ଡିଗ୍ରୀ +3 ଡିଗ୍ରୀକୁ ଯିବ। ଦେନ୍ କ୍ଲିକ୍ ଅନ୍ ଲ୍ୟାପଟପ୍ DVT ସ୍କିମ୍। ଲ୍ୟାପଟପ୍ DVT ସ୍କିମ୍କୁ କ୍ଲିକ୍ କଲା ପରେ ତୋ ସାମ୍ସ ଲଗ୍ଇନ୍କୁ ପୋର୍ଟାଲକୁ ଯାଇ ତୁମର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକରି କ୍ଲିକ୍ କରିବ। ତ ମୋବାଇଲ ନମ୍ବର ପାସୱାର୍ଡ଼ ତୁମେ ଯେଉଁ ଆଡ଼ମିସନ୍ ନେଇଥିଲ 2018-19 ସେ 18-19 ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିଲ ସେଇ ମୋବାଇଲ ନମ୍ବର ଓ ପାସୱାର୍ଡ଼, ଯଦି ବି ଫର୍ଗେଟ୍ ପାସୱାର୍ଡ଼ ଯଦି ଭୁଲ ହେଇଯାଇଛ, ତେଣୁ ଫର୍ଗେଟ୍ ପାସୱାର୍ଡ଼କୁ କରିକି ରିସେଟ୍ କରିପାରିବ। ପିଲାମାନେ ଲଗ୍ଇନ୍ ହେଲା ପରେ ତୁମର କ'ଣ କ'ଣ ଦରକାର ପିଲାମାନେ, ଆଧାର ନମ୍ବର ଦରକାର, ଆଧାର କାର୍ଡ଼କୁ ଅପଲୋଡ଼ କରିବା ଦରକାର, ବ୍ୟାଙ୍କ ପାସ୍ବୁକ୍ ନମ୍ବର ଦରକାର, IFSC କୋଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଆଡ୍ରେସ୍, ଏଗୁଡ଼ିକ ସବୁ ଦରକାର ପିଲାମାନେ। ତେଣୁ ଗୋଟିଏ OTP ଯିବ ତୁମ ମୋବାଇଲ ନମ୍ବରକୁ, ତାପରେ ତୁମେ ମାନେ କ'ଣ ତାକୁ ଅପଲୋଡ଼ କରିପାରିବ। 30,000 ଟଙ୍କା ଯଦି ପାଇବା ପାଇଁ ତୁମେ ହକଦାର ଅଛ, ତୁମେମାନେ ପାଇପାରିବ। ହେଲ୍ପଲାଇନ୍ ନମ୍ବର ବି ଦେଇଛି, ତେଣୁ 0674-295-4600। ତେଣୁ ପିଲାମାନେ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ପିଲାମାନେ ସମସ୍ତଙ୍କୁ ସେୟାର କରିବେ, ନିହାତି ନୂଆ କଥା ଗୁଡ଼ିଏ। ଆଉ ଇନଫର୍ମେସନ୍ ଯେତେବେଳେ ଆସିବ, ପ୍ରଥମେ ତୁମେ ଦେଖିପାରିବ ଏଇ ମାଇ CHSE କ୍ଲାସ୍ରେ। ତୁମେ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ଇନଫର୍ମେସନ୍ ପାଇବାକୁ ଇଚ୍ଛା କରୁଛ, ତାହେଲେ ଏ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିଦେବ। ପିଲାମାନେ ଥ୍ୟାଙ୍କ ୟୁ ଭେରି ମଚ୍।